ये शुणी गाधे दबुटी हाँ आगे कहते गोबर खाई बोली हाँ कौन कौन बसई कौटा এটা কଣ କରିବୁ କାନକୁ ଗେଞ୍ଜି ଦବୁ କହୁଛି କାନରେ ଗେଞ୍ଜି ଦବ ରକ୍ତ ବାହାରିବ ଫୋନ କହୁଛି ହଁ ଫୋନ ତତେ ବାଡେଇବ ତୁ ଯୋଉ କହୁଛୁ କାନରେ ଗେଞ୍ଜି ଦବୁ ଫୋନ ବାଡେଇବ କହୁଛି କାହାକୁ ବାଡେଇବୁ ତାକୁ ବାଡେଇବୁ କମି ବାଡେଇବୁ ଚୁପା ଉଠେଇ ଦେବୁ ବାଡେଇକି ଚିକେନ ହବ ତୁ ଖାଇବୁ ଆଉ